ବିଶ୍ୱାସ ଓ ଶ୍ରଦ୍ଧାର ଡୋରି ଭଗବାନଙ୍କ ନିକଟକୁ ଡାକି ଆଣେ ଭକ୍ତଙ୍କୁ। ଆଉ ଭକ୍ତିରେ ବିଭୋର ଶ୍ରଦ୍ଧାଳୁ ଧାଇଁ ଆସେ, ସେହିଭଳି ବିଶ୍ୱାସ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଜିରାଙ୍ଗଠାରେ ଥିବା ବଳଦେବଜୀଙ୍କ ମନ୍ଦିରରେ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମ୍ଧାମ୍ରେ ପାଳନ ହୋଇଛି ହେରାପଞ୍ଚମୀ। ଏହି ସମୟରେ ଜିଲ୍ଲା ତଥା ଜିଲ୍ଲା ପାଖ ପଡ଼ୋଶୀ ରାୟଗଡ଼ା, ଗଞ୍ଜାମ ଏବଂ ଆନ୍ଧ୍ରପ୍ରଦେଶରୁ ହଜାର ହଜାର ମାନସିକଧାରୀଙ୍କ ସମାଗମ ହୋଇଥାଏ। ମାନସିକ କଲେ ଏଠାରେ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଲୋକେ ବଳଦେବଜୀଙ୍କ ମନପସନ୍ଦ ଅମୃତଭଣ୍ଡା ଭୋଗ କରିଥାନ୍ତି, ଏହାସହ ଏଠାକାର ଗୌଡ଼ମାନଙ୍କ ଦ୍ୱାରା ପ୍ରସ୍ତୁତ ଭୋଗ କରାଯାଇଥାଏ। ଏଥିପାଇଁ ଏଠାରେ ଗୌଡ଼ ସେବାୟତମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ସେହିପରି ମନସ୍କାମନା ପୂରଣ ପରେ ହେରା ପଞ୍ଚମୀ ତିଥିରେ ଆସି ମୁଣ୍ଡନ ହେବାର ପରମ୍ପରା ରହିଆସିଛି। ବ୍ରିଟିଶ ଅମଳର ମନ୍ଦିର, ଏ ପାରଳାଖେଣ୍ଡି ରାଜାଙ୍କର ଯେତେବେଳେ କଳାପାହାଡ଼ ଆପଣଙ୍କର ରାଜୁତି କରୁଥିଲା, ସିଏ ପାରଳାଖେଣ୍ଡିକି ଯେତେବେଳେ ଆଟାକ୍ କଲେ, ପାରଳାଖେଣ୍ଡି ରଜାଙ୍କର ମୁଠାଦାର ବା ଗଡ଼ଦାର ହେଉଛନ୍ତି ଆମର ଏଠାରେ ଯିଏ ବିଷେଇଥିଲେ, ସିଏ କ'ଣ କଲେ ତିନିଟା ଠାକୁରଙ୍କୁ ଜଗନ୍ନାଥ ବଳଦେବ ସୁଭଦ୍ରାଙ୍କୁ ଆଣିକରି ଏଠି ଛାଡ଼ିଲେ। ଯେତେବେଳେ କଳାପାହାଡ଼ର ରାଜୁତି ସରିଲା, ରଜା ଯେତେବେଳେ ଆଉଥରେ ତିନି ଠାକୁରଙ୍କୁ ନେବା ପାଇଁ ବାହାରିଲେ, ଏଠି ବଳଦେବ ଯିବା ପାଇଁ ଇଚ୍ଛା କଲେନି, ବଳଦେବ ଏଠୁ ଉଠିଲେନି। ରାଜାଙ୍କୁ ସ୍ୱପ୍ନ ଆଦର୍ଶ ହେଲା ଯେ ମୁଁ ଏଠି ରହିବି। ଆଉ ଏଠି ବଳଦେବ ରହିବାର କାରଣ ହେଉଛି ଏଠି ଗୌଡ଼ମାନଙ୍କର ଗୋଟେ ଆଭିଜାତ୍ୟ ଚାଲିଛି। ଗୌଡ଼ମାନଙ୍କର ଯେଉଁ ଦହି, କ୍ଷୀର, ଛେନା, ଲହୁଣୀ, ଏ ବଳଦେବଙ୍କର ଅତି ପ୍ରିୟ, ତେଣୁ ସେଠି ରହିଗଲେ। ସେଦିନଠାରୁ ରଜା ଭୂମିକା ବୋଲି ଗୋଟେ ଗାଁ ଅଛି, ସେ ଗାଁରେ 18 ଏକର ଜମି ବଳଦେବଙ୍କର ଦେଇଛନ୍ତି। ବଳଦେବଙ୍କର ଏଠି ବହୁତ ନାଁ ଅଛି, ଆଉ ବହୁତ ଭକ୍ତମାନଙ୍କର ମଧ୍ୟ ମନବାଞ୍ଛା ପୂର୍ଣ୍ଣ ହେଉଛି। ଏଇଠିକାର ପଣା ଭୋଗ ପ୍ରସିଦ୍ଧ, ତେଣୁ ଏଠି ଓଡ଼ିଶା ତଥା ଓଡ଼ିଶା ବାହାରେ ଆନ୍ଧ୍ରରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି ଏଠି ଦର୍ଶନ କରିବା ପାଇଁ। ଆଉ ଏଠି ମୁଣ୍ଡନ ହୁଅନ୍ତି, ରଥଯାତ୍ରା ଯେଉଁ 9 ଦିନ ଧରି ଚାଲେ, ସବୁଦିନ ମୁଣ୍ଡନ ହୁଅନ୍ତି, ଏହାର ଏଠି ଗୋଟେ ବିଶେଷତ୍ଵ ରହୁଛି। ତେଣୁ ଏଇଠି ଯାହାର ଯେଉଁ ମାନସିକ ଅଛି, ସେଇ ମାନସିକ ଧାରି ଆସନ୍ତି ଏବଂ ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ, ସେମାନେ ଭକ୍ତମାନେ କୁହନ୍ତି। କିନ୍ତୁ ଆମର ପୂର୍ବପୁରୁଷମାନଙ୍କଠୁ ଆମେ ଦେଖି ଆସୁଛୁ ଯେ ଏହି ପ୍ରକାର ଗହଳି ପ୍ରତିବର୍ଷ ରଥଯାତ୍ରାରେ ହେଉଛି ଏବଂ ଏହାର ସଂଖ୍ୟା ବଢ଼ି ବଢ଼ି ମଧ୍ୟ ଚାଲୁଛି। କଳାପାହାଡ଼ ଓଡ଼ିଶାର ବିଭିନ୍ନ ମନ୍ଦିର ଉପରେ ଆକ୍ରମଣ କରିବା ସହ ଠାକୁରଙ୍କୁ ଚୋରି କରିନେଇଥିଲା। ସେହି ସମୟରେ ଜଗନ୍ନାଥ ମନ୍ଦିର ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ଠାକୁରଙ୍କୁ ସୁରକ୍ଷା ଦେବା ପାଇଁ ପୁରୀ ମହାରାଜା ତିନି ଠାକୁରଙ୍କୁ ଜିରାଙ୍ଗ ଅଞ୍ଚଳରେ ଥିବା ଘଞ୍ଚ ଜଙ୍ଗଲ ମଧ୍ୟରେ ଲୁଚାଇ ରଖିଥିଲେ। ସେତେବେଳେ ଏଠାକାର ଆଦିବାସୀ ବିଭିନ୍ନ ପ୍ରକାର ଫଳ ଏବଂ ଗୌଡ଼ମାନଙ୍କ ଦ୍ୱାରା ଉତ୍ପାଦିତ କ୍ଷୀର, ଦହି, ଛେନା ଆଦି ଖାଇବାକୁ ଦେଇଥିଲେ। ପରବର୍ତ୍ତୀ ସମୟରେ ମହାରାଜା ଠାକୁରଙ୍କୁ ଫେରାଇ ନେଇଥିଲେ ମଧ୍ୟ ବଳଦେବଜୀ ଆଦିବାସୀଙ୍କ ଆତିଥ୍ୟ ଏବଂ ଗୌଡ଼ଙ୍କ କ୍ଷୀରକୁ ଭୁଲି ପାରିନଥିଲେ, ତେଣୁ ସେ ଏଠାରେ ହିଁ ରହିଯାଇଥିବା ଲୋକଙ୍କ ବିଶ୍ୱାସ ରହିଛି। ଆନ୍ଧ୍ରପ୍ରଦେଶ ଏବଂ ନିକଟବର୍ତ୍ତୀ ଅଞ୍ଚଳର ଲୋକମାନେ ବହୁତ, ଆଜି ସ୍ଥାନୀୟ ଅଞ୍ଚଳର ଲୋକମାନେ ସାଧାରଣତଃ ବେଶୀ ମୁଣ୍ଡନ ହେବେ ଆଜି, ଆଉ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବା ଯୋଗୁଁ ସେମାନଙ୍କର ଆଜି ମୁଣ୍ଡନ ବ୍ୟବସ୍ଥା ଚାଲିଛି। ଝିଅର ମାନସିକ କରିବାର ଥିଲା ଏଠିକି, ହଁ, ଲଣ୍ଡା କରିବା ପାଇଁ ଆମେ ଏଇଠିକୁ ଆସୁଛୁ। ପ୍ରତିବର୍ଷ ଏଇଠିକୁ ଆସୁ, ଗହଳି ସବୁବେଳେ ରୁହେ ଏଇଠି। ଏଇଠି ହେରା ପଞ୍ଚମୀରେ ଆଜି ବହୁତ ଗହଳି ଅଛି, ବହୁତ ଲୋକମାନେ ବି ବହୁତ ଦୂର ଦୂରରୁ ଆସୁଛନ୍ତି ଏଇଠି। ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ ଭଗବାନଙ୍କ ବିନା ଆଶୀର୍ବାଦରେ କିମ୍ବା କରୁଣାରେ କୌଣସି ଜିନିଷ ସମ୍ଭବ ନୁହେଁ। ତେଣୁ ଜିରାଙ୍ଗ ଭଳି ଏକ ଅଖ୍ୟାତ ଗାଁରେ ହେରା ପଞ୍ଚମୀରେ ଏହା ବିଖ୍ୟାତ ହୋଇଯାଇଥାଏ। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର ବାରିକ, ଅର୍ଗସ ନ୍ୟୁଜ୍।